ନମସ୍କାର, ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି କୁକିଂ ୱିଥ୍ ଇତିଶ୍ରୀକୁ। ଆଜି ଆମେ ଗୁଡ଼ରେ ଚା ପ୍ରସ୍ତୁତ କରିବା। ଏହି ଚା ବହୁତ ଟେଷ୍ଟି ଲାଗେ ଆଉ ଟି ଲଭର୍ସମାନଙ୍କୁ ତ ଏଇଟା ବହୁତ ପସନ୍ଦ ଆସିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ସସ୍ପେନ୍ସରେ ଅଧା କପ୍ ପାଣି ଦେଇ ଦେଇଛି। 1 ଇଞ୍ଚର ଅଦା ଆଉ ଗୋଟେ ଗୁଜୁରାତିକୁ ମୁଁ ଛେଚିକି ଏଇଠି ପକାଇଦେଲି। ତାପରେ ଆମେ ଆମର ଚା ପତି, ଗୋଲମରିଚ ଗୁଣ୍ଡ ଆଉ ଲବଙ୍ଗ ଦୁଇଟା ମଧ୍ୟ ମୁଁ ଏଇଠି ପକାଇଦେଲି। ଟେଷ୍ଟ ଅନୁସାରେ ଗୁଡ଼ ପକାଇ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା, ଯଦ୍ୱାରା କି ଲବଙ୍ଗ, ଅଦା, ଗୋଲମରିଚ, ଗୁଜୁରାତିର ଫ୍ଲେଭର ସବୁ ଚାରେ ମିଶିଯିବ। ଏପଟ ଚୁଲାରେ ମୁଁ ଗରମ କ୍ଷୀର ବସାଇଥିଲି। ସେ ଗରମ କ୍ଷୀରଟାକୁ ଏବେ ଚାରେ ଢାଳିଦେବା। ମନେ ରଖନ୍ତୁ, ଏଇଟାକୁ ବେଶୀ ସମୟ ଫୁଟେଇବେନି। ଜଷ୍ଟ ଗୋଟେ ବାମ୍ଫ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ଆମର ପ୍ରସ୍ତୁତ ହେଇଗଲା ଗୁଡ଼ରେ ତିଆରି ହୋଇଥିବା ଚା। ଆଶା କରୁଛି ଏଇ ଚା ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦୟାକରି ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଧ୍ୟାନ ରଖିବେ ଯେ କ୍ଷୀରଟା ସବୁବେଳେ ଗରମ କରିକି ଚାରେ ପକାଇବେ। ଥଣ୍ଡା କ୍ଷୀରରେ ଚା କଲେ ନା ଚାଟା ଫାଟିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଗୁଡ଼ ଚାଟା ସବୁବେଳେ ଗରମ କ୍ଷୀରରେ ହିଁ ପ୍ରସ୍ତୁତ କରାଯାଏ। ଏହି ଗୁଡ଼ ଚା ନା ଆମର ବ୍ଲଡ଼ ପ୍ୟୁରିଫାଏ କରିଥାଏ, କୋଲ୍ଡ ଫ୍ଲୁରୁ ଆମକୁ ସେଫ୍ ରଖିଥାଏ, ଆମର ୱେଟ୍ ମଧ୍ୟ ଲସ୍ କରିଥାଏ। ପୁଣି ଥରେ ଆସିବି ଆଉ ଏକ ରେସିପିକୁ ନେଇ। ରହୁଛି, ନମସ୍କାର। Like, share, subscribe and press the bell icon, please. Bye bye.